ଥରେ ଶ୍ରୀକୃଷ୍ଣ ଗୋଟିଏ ଗାଈକୁ ପଚାରିଲେ, ମୁଁ ତ ତୋତେ ତୋ ସୁରକ୍ଷା ପାଇଁ ସିଂହ ଦେଇଛି, କିନ୍ତୁ ତୁ ତ କେବେ କାହାରିକି ମାରୁନୁ। ଗାଈ କହିଲା, ରେ କାହ୍ନା, ଯେବେ ଥରେ ତୋତେ ପୁତନା ରାକ୍ଷସୀ ତା ବିଷ କ୍ଷୀର ପିଆଇଥିଲା, ତେବେ ତମେ ତାଙ୍କୁ ମାଆର ଆଖ୍ୟା ଦେଇଥିଲ। ଏ ମଣିଷ ତ ପ୍ରତିଦିନ ମୋ କ୍ଷୀର ପିଉଛି। ହଁ, ଏହିମାନେ ମୋତେ ମା' ବୋଲି ଭାବନ୍ତି ନାହିଁ, କିନ୍ତୁ ମୁଁ ତ ଏହିମାନଙ୍କୁ ମୋ ସନ୍ତାନ ବୋଲି ଭାବେ। ଏବେ କୁହ, ମୁଁ କେମିତି ମୋ ସନ୍ତାନମାନଙ୍କୁ ମାରିପାରିବି? ଏହି କଥା ଶୁଣି ଭଗବାନଙ୍କ ଆଖିରେ ଲୁହ ପଳେଇ ଆସିଲା ଏବଂ ଏହି ଲୁହ ବୁନ୍ଦାକୁ ଆଞ୍ଜୁଳିରେ ନେଇ ସେ ପ୍ରତିଜ୍ଞା କଲେ କି, ହେ ଗୋମାତା, ତମେ ମହାନ। ମୁଁ ଯେଉଁଠି ବି ରୁହେ, କିନ୍ତୁ ତୁମ ସୁରକ୍ଷା ପାଇଁ ମୁଁ ସବୁବେଳେ ତୁମ ପାଖକୁ ଆସୁଥିବି, କାରଣ ଏହି ପୃଥିବୀରେ ତମେ ହିଁ ଜଣେ ଯେ ମାରିବା ବାଲାଙ୍କୁ ବି ନିଜ ସନ୍ତାନ ବୋଲି କହୁଛନ୍ତି।